ଅନାସ୍ଥା ଭୋଟରେ ହାରି ପଦବୀ ହରାଇଲେ ସରପଞ୍ଚ, ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଧୀନ ଗମ୍ଭାରୀ ମୁଣ୍ଡା ସରପଞ୍ଚ ବିମଳ କୁମାରଙ୍କ ମନମୁଖୀ କାମ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା, ଫଳରେ ଉକ୍ତ ପଞ୍ଚାୟତ ଅଧୀନ 11ଟି ୱାର୍ଡର 8 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ଗତକାଲି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଅନୁଯାୟୀ ପୁନଃ ଭୋଟଦାନ ହୋଇଥିଲା। ଏହି ଭୋଟଦାନରେ ସରପଞ୍ଚ ମହୋଦୟ ହାରି ଯାଇଥିଲେ। ନୂତନ ସରପଞ୍ଚ ନିର୍ବାଚନ ପର୍ଯ୍ୟନ୍ତ ବର୍ତ୍ତମାନ ନାଏବ ସରପଞ୍ଚ ସରପଞ୍ଚଙ୍କ ଦାୟିତ୍ୱ ତୁଲାଇବା ପାଇଁ ପ୍ରଶାସନିକ ନିର୍ଦ୍ଦେଶନାମା ଜାରି କରାଯାଇଛି।